ଆଜିର ଭିଡ଼ିଓ ମୋ ଝିଅର ନିଦରୁ ଆରମ୍ଭ। 9ଟା ବାଜିଲାଣି। ଆମ ମହାରାଣୀ ଏବେ ଉଠୁଛନ୍ତି ଦେଖନ୍ତୁ। ତାପରେ ମା ଝିଅର ଟିକେ ମସ୍ତି ଆରମ୍ଭ ହୋଇଗଲା। ଗାଲକୁ ଗେଲ କରୁଥିଲା। ମୁଁ କ୍ରିମ୍ ଲଗେଇଛି ନା, ତାକୁ ଟିକେ ଗନ୍ଧେଇଲା ତ ସେ ନାକରେ ହାତ ଦେଇଦେଲା। ପୁଣି ଆଉ ଥରେ ଗେଲ କରିଦେଲା ମୁଁ କହିବାରୁ। ତାପରେ ମୁଁ କହିଲି ମାମା ଟିକେ ହାଏ କରିଦିଅ, ତ ସେ କଲାନି। କାହିଁକି ନା ଏବେ ଟିକେ ନିଦରୁ ଉଠିଛି ତ ଫ୍ରି ହେଇନି, ତ ମୋତେ ଟିକେ କୁଣ୍ଢେଇ ପକେଇଲା, ଆଉ ଟିକେ ଗେଲ କରି ପକେଇଲା। ତାପରେ ଟିକେ କୁନ୍ଥୁ ହେଲା। ମାମା ଭୋକ ଲାଗିଲାଣି ତାକୁ, ତ ସେ କହିଲା ମାମା ହାମୁ ଖାଇବି। ହାମୁ ନାଇଁ, ତ ସେ ଟିକେ ଆଉ ଟିକେ କୁନ୍ଥୁ ହେଇଗଲା। ନାଇଁ ମାମା ମୁଁ ହାମୁ ଖାଇବି। ପଳେଇଲୁ। ତାପରେ ମୋ ଝିଅର 2ଟା ସାଙ୍ଗ ପଳେଇ ଆସିଲେ, ତ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇଗଲେ। କ'ଣ ଗାଁରେ ତାର ବହୁତ ସାଙ୍ଗ, ତାକୁ ସମସ୍ତେ ଭଲ ପାଆନ୍ତି। ତାକୁ ବ୍ରସ୍ କରିବାକୁ ନେଇଗଲି। ସେ ବ୍ରସ୍ କରିବ କ'ଣ, ସେ ବ୍ରସ୍କୁ ଚୋବେଇ ଦେଉଛି ପୁରା। ଦେଲା ମାନେ ସବୁ ଯାହା ପେଷ୍ଟ ଚାଟି ଦେଉଛି, ପୁଣି କହୁଛି ମାମା ଆଉ ଟିକେ ପେଷ୍ଟ ଦିଅ, ମାମା ଆଉ ଟିକେ ପେଷ୍ଟ ଦିଅ। ତାପରେ ମୁଁ ତା ପାଇଁ ଗରମ ପାଣି ନେଇଗଲି ତାକୁ ଗାଧୋଇବା ପାଇଁ। ତାକୁ ଗାଧୋଇ ଦେଲି ସାବୁନ ଲଗେଇ। ତାପରେ ସେ ପାଣି ବକେଟ୍ ଭିତରେ ବୁଡ଼ିକି ଗାଧୋଇଲା। ତା ପାଇଁ ଗରମ ପାଣି କରୁଛି, ସେ ପୁଣି ସେ ଟ୍ୟାପ୍ରୁ ଥଣ୍ଡା ପାଣି ଆଣିକି ଗାଧୋଇବାରେ ବ୍ୟସ୍ତ। କ'ଣ କରିବି। ତାପରେ ମୁଁ ତାକୁ ଡ୍ରେସ୍ ପିନ୍ଧେଇ ଦେଲି, ପାଉଡ଼ର ଲଗେଇଦେଲି। ସେ ଟିକେ ଫ୍ରେଶ୍ ଲାଗିଲା ତାକୁ, ତ ସେ ତାର ଖେଳ ଆରମ୍ଭ କରିଦେଲା। ଦିନ ଯାକ ଏମିତି ଖେଳିବ, ସେ ଜମା ବି ଟାୟାର୍ଡ଼ ହେଉନି। ତା ବାବାଙ୍କ ସହିତ ଟିକେ ମସ୍ତି ଆରମ୍ଭ କରିଦେଲା। ତା ବାବା କାମ କରୁଛନ୍ତି ଉପରେ ହୁଳୁହୁଳା ପକାଉଛି। ମୋ ଝିଅ ବଢ଼ିଆ ହୁଳୁହୁଳା ପକାଏ। ସେଇ ଟାଇମ୍ରେ ପାର୍ସଲ ବାଲା ଆସିଗଲା। ପାର୍ସଲ ବାଲାକୁ ଦେଖି ସେ ବହୁତ ଖୁସି ହେଇକି ଧାଇଁ ପଳେଇଲା ପାର୍ସଲ ଆଣିବ ବୋଲି। ତାର ହଗିସ୍ ଆସିଥିଲା, ଅର୍ଡ଼ର ହେଇଥିଲା ତାର ହଗିସ୍। ସେ ନିଜେ ଟେକି ତାକୁ ନେଇକି ଆସିଲା, ପକେଇ ଦେଲା ତଳେ। ତା ବାବା କାମ କରୁଥିଲେ ଲ୍ୟାପଟପ୍ରେ, ତ ସେ ଚାଲିଗଲା ଲ୍ୟାପଟପ୍ରେ ଟିକେ ଖେଳିବ। ଦେଖୁଛି ସେପଟେ ବାବା ଆସୁଛନ୍ତି କ'ଣ ବୋଲି। ତାପରେ କ'ଣ ଟିପିବା ସରିଗଲା। ତାପରେ ମୋ ମାମୁଁ ଶ୍ୱଶୁର ଆସିଲା, ମୋତେ ତାଙ୍କ ଘରୁ ଡାକିକି ନେବ ବୋଲି। ସେ ମୋବାଇଲରେ ଇନଷ୍ଟାଗ୍ରାମ ଖୋଲିବ ବୋଲି ମୋତେ ଡାକିବା ପାଇଁ ଆସିଥିଲା। ସେଇ କଥାକୁ ନେଇକି ଆମେ ପୁରା ହସି ଗଲୁଛୁ। ସେ ଇନଷ୍ଟାଗ୍ରାମ କହିପାରୁନି, ଇନଷ୍ଟାଗ୍ରାମ କହୁଛି। ହସି ସମସ୍ତେ କହୁଛି ଶୁଣନ୍ତୁ ସେ କ'ଣ କରିବ ସେଇଥିରେ। ତୁ କ'ଣ ଖୋଲିବୁ? ଇନଷ୍ଟାଗ୍ରାମ ଖୋଲି କ'ଣ କରିବୁ? କ'ଣ ଲେଖିବୁ? ତୋ ସାଙ୍ଗମାନେ ଖୋଲିଛନ୍ତି? ସାଙ୍ଗମାନେ ଫୋନ୍ କୋଉଠୁ ଆଣିଲେ? ତୋ ମମିର ତ ଫୋନ୍ ନାହିଁ। ବାବା ତ ପଳଉଛନ୍ତି ଦୋକାନକୁ। ଆସିଲେ ଖୋଲି ଦେଖିବୁ। ହଉ ଆଉ। ତାପରେ ତାର ବେଷ୍ଟ ଫ୍ରେଣ୍ଡ ଆସିଯାଇଥିଲା, ତା ସହିତ ସେ ଟିକେ ଖେଳ ଆରମ୍ଭ କରିଦେଲା। ସେ ଆମ ଘର ପାଖର ଆମ ରିଲେଟିଭର ବି। ସେ ମୋ ଝିଅଠୁ ଟିକେ ସାନ ରହିବ, ତ ସେ ଆମ ଘରକୁ ପଳାଏ। ଝିଅ ବି ତାଙ୍କ ଘରକୁ ପଳାଏ, ସେଠି ଖେଳନ୍ତି। ଆଜି ଆମ ଘରକୁ ଆସିଥିଲା, ଟିକେ ପାଠ ପଢ଼ା ହେଲା। ପୁଣି ଫିଲ୍ମ ଷ୍ଟାଇଲରେ ଗୋଟେ ମୁଭି ସୁଟିଂ କରିଦେଲେ ବନ୍ଧୁକରେ। ମୋ ଝିଅ ବି କେତେ ଆକ୍ସନ୍ କରୁଛି ଦେଖନ୍ତୁ। ବନ୍ଧୁକ ମାରିଦେଲା ସେ ପଡ଼ିଗଲା ତଳେ, ସରିଗଲା।